भाई गणेश पूजा वर्ष करवानी हाँ करवा चांदा तो दौना हम केमी अरे चांदा देवे नहीं कि लोक जाइए आने पड़ो ना कौन लोक किए जाचिकी दवा भल पाए चलो हम समस्त जीवा सांग जा चांदा हाथ कर चलो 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 काली सकाଳେ मेड़ हवाटा फाइनाल हम चलो चलो अरे झील बाजा ये घर अच्छी डाकिल डाकिल कौन पूजा चांदा तो देवे नमस्कार हला अरे सब कौन भल से कषाड़ी केत है नियो 5000 हाँ है 50 टका आ 50 टका जोड़ू हाँ 150 500 नहीं क्या हला चलो मंटुआ हाँ भाई जाऊ अरे गणेश पूजा तो 2-3 दिन रहा आ चांदा देलुनि बापा मन खराब डाक्तरखाना टे नहीं जाऊँगी किसी पैसा हेल्ले सन्ध्या नहीं दे आसबि अरे तो बापा देह खराब मुझे जानूँ चांदा नदेले मेढ़ा हम केमी सन्ध्या जमी जोगाड़ जोड़े कर आसबि ठीक अच्छे तू गोटे कम कर सन्ध्या 6टा तो समय देली आज्ञा 6टा बेलू मुझे कोठ बसदेवी आज्ञा टंका नहीं पहुँचे देव आज्ञा है आज्ञा मस्ती आज्ञा अरे गणेश पूजा चांदा आण अरे गणेश पूजा चांदा आउ पूरा 2 दिन रहा पूजा अरे ये कौन 5 टकर कौन आउ हूँ 50 टका भाई कौन हम आउ 50 टका दियो अरे नदेले हम केमी अरे बाजा लाइट रोशनी एत सब केते खर्च हो जानती अति कम 50-60 हजार टका खर्च हो 50 टका देले कौन हम कहल भाई आउ 100 खंड टका दियो अरे दौना नाई नाई कहले हम दियो भाई भाई दियो हो हला 50 टका देल तुम तो क्या कहबनी जी पचार कह 500 टका देगी है अच्छी डांगुआ अरे गणेश पूजा चांदा पे आसलु रे अरे चांदा दे घर कौन कहीं ना कौन देखिलु कबाटा बाड़ी देखिलु भाई पैसा तो देनी कौन दब बोली कहला एपर्यंत देनी से पैसा अरे टंका देनी ताले ना भाई अबे से टंका दब तो दबनी जीव कुआड़े अबे गोटे काम करिया चलो ता घर को जीवा ता घर जबरदस्त टंका नहीं आसवा चलो भाई चलो नहीं चलो कहलु पूरा मुझे टाइम दी 6टा पर्यटन 24 घंटा बीतीगला तुम चांदा आनिक देलुनि आपर परिस्थिति कौन हम जानी तो हस्पिटाल नहीं जाइए जोगाड़ कर आसबि अरे तो घर को मुझे थर आसिले 3 थर होगा तो घर को आसवा आ 3 थर भितर तू मत टंका न फेरे जापर देख बाटर घाटे तो अवस्था मुझे कौन कर जिते शीघ्र टंका नहीं तुम मत नहीं कोठ दिया नापर परिस्थिति भयंकर हम मन कर आसबू आ तो 3 थर धरम छाड़ मन रख टंका जमी कोठ घर नहीं पहुंचे ना परिस्थिति पूरा भयंकर हो
ଲୁଚିକି ପଳଉଛୁ ମତେ ଦେଖି ଲୁଚି ପଳଉଛୁ ହଁ ଆବେ ତୋ ଘରକୁ ଦୌଡ଼ି ଦୌଡ଼ି ମୁଁ ନୟାନ୍ତ ହେଇଗଲିଣି ଗଣେଶ ପୂଜା କାଲି ସକାଳେ ଚାନ୍ଦାଟା କେତେବେଳେ ଦବୁ ବେ ବାପାଙ୍କ ଦେହ ଭଲ ନାହିଁ ମୋର ହସ୍ପିଟାଲରେ ପଡ଼ିଛନ୍ତି କାମରୁ ଆସି ପଇସା ଦେଇଦେବି ଆପଣଙ୍କୁ ଆଜ୍ଞା ଆବେ ତୋ ବାପା ଦିହ ଖରାପ ସକାଶେ କଣ ମୋ ଗଣେଶ ପୂଜାଟା ବନ୍ଦ ହେଇଯିବ ପୂର୍ବପୁରୁଷରୁ ହେଇଯାଉଛି ଆମର ଆବେ 1,00,000 ଟଙ୍କା ମୋ ମୁଣ୍ଡ ଉପରେ ମୁଁ 1,00,000 ଟଙ୍କା ନ ନେଲେ ମୁଁ କଣ ବନ୍ଧା ପଡ଼ିବି ଆବେ ଭଲରେ ଭଲରେ କୋଉ ଟଙ୍କା ରଖିଛୁ ଦେଖ ଦେଖ ଦେଖା ବେ ଦେଖା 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 କୋଉଠି କଣ ରଖିଛୁ ଆବେ 500 ଟଙ୍କିଆ ନୋଟ ରଖି ମତେ ବକରା ବନଉଛୁ ଆବେ ମିଛ ମତେ ପସନ୍ଦ ଚାଉମିନ ଖାଇଲା ଟଙ୍କା ଅଛି ଚାଉମିନ ଖାଉଛୁ ଅଣ୍ଡା ରୋଲ ଖାଉଛୁ ଶଳା ଚାନ୍ଦା ଦବାକୁ ପଇସା ନାହିଁ ଚାଲ ଓ ଭାଇ କଣ କଣ ହେଲା ବାପାଙ୍କ ଦେହ ଭଲ ନାହିଁ ଲୋକ ମୋର ପଇସା ନେଇଯାଉଛି ଆଜ୍ଞା ବାପାଙ୍କ ଦେହ ଭଲ ନାହିଁ ପଇସା ନାହିଁ ଘରେ ମୁଁ ଆଜ୍ଞା ମୁଁ କାମରୁ ଆଜି ପଇସା ଦେବି ବୋଲି ବାପାଙ୍କର ଔଷଧ ଆଣି ବାପା ମୋତେ ପଇସା ନେଇଯାଉଛନ୍ତି ଭାଇ କାହିଁ ଏମିତି କରୁଛ ଓ ବାବୁ ଓ ତମେ କିଏ ଭାଇ ଶୁଣ କଥା କଥା ଟିକେ ତମେ କିଏ ଚାଲ ଶୁଣ ନିଜ ବାଟରେ ନିଜେ ଯାଅ କଥା ହେବାକୁ ଜମା ଯାଅ ଟିକେ ଟିକେ ଆରେ ନିଜ ବାଟରେ ନିଜେ ଯାଅ ହେବାକୁ ଦିଅ ଖାଲି କଥା ହେବାକୁ ଆମ କଥାରେ କିଛି ମୁଣ୍ଡ ପୁରାଅନି କଣ ହେଇଛି ଅସୁବିଧା କଣ କହୁନ ମତେ କୁହ କଣ ହେଇଛି କହିଲେ ଭାଇ ତମେ କୁହ କଣ ହେଇଛି କହିଲେ ଭାଇ ଗଣେଶ ପୂଜା ପାଇଁ ଚାନ୍ଦା ପାଇଁ ଗଲେ ଭାଇ 3 ଥର ଦୌଡେଇଲା ତାପରେ କହୁଛି ମୋ ବାପା ମଧ୍ୟ ଭଲ ନାହିଁ ଗଣେଶ ପୂଜା ଆମର ହବ କେମିତି କଣ ହେଇଛି ଭାଇ ପଇସା ନାହିଁ ତମ ପାଖରେ ପଇସା ନାହିଁ କଣ ହେଇଛି ଦେଖିକି ଲୁଚିକି ପଳଉଛି ଆଜ୍ଞା ହସ୍ପିଟାଲରେ ପଡ଼ିଛନ୍ତି ପଇସା କୋଉଠୁ ଆଣିବି ଆଜ୍ଞା ଏତେ ପଇସା ଆଚ୍ଛା ହଉ ତା ବାପା ପଢିଛନ୍ତି ମେଡିକାଲରେ ଆପଣ ଏତେ ଜବରଦସ୍ତ କଲେ ହବ ନା ସେ କେବେ ଦେଇଦବ ନା କଣ ସେ ଦେଇଦବ ଆପଣଙ୍କୁ ଗଣେଶ ପୂଜା କରୁଛନ୍ତି ନିଶ୍ଚିନ୍ତ ଠାକୁରଙ୍କ କଥା ଦେବେନି ଚାନ୍ଦା ଭାଇ କଣ କରୁଛ କହିଲ ତମେ ନାଇଁ ଭାଇ ମୋର ସେମିତି କିଛି ବିଜନେସ ନାହିଁ ଭାଇ ତମେ ମୋର କିଛି ନାହିଁ ବିଜନେସ କିଛି କରୁନ କିନ୍ତୁ ଜୋର ଜବରଦସ୍ତି କରୁଛ ଗଣେଶ ପୂଜା ପାଇଁ ଏମିତି ଜୋର ଜବରଦସ୍ତି କରି ପ୍ରତିବର୍ଷ କର ଆରେ ଭାଇ ଗାଁ ଗହଳି କଥା ଆଉ ଏତେ ଟଙ୍କା ଆଣିବୁ କୋଉଠୁ ଠିକ ଅଛି ତାଙ୍କ ବାପାଙ୍କ ଦେହ ଖରାପ ଆଜି ତାଙ୍କ ବାପା କିଏ ତମ ବାପା ବି କିଏ ତମ ବାପାଙ୍କ ଦେହ ବି ଯଦି ଏମିତି ଖରାପ ହବ ଏମିତି ଜୋର ଜବରଦସ୍ତି କଲେ ଆପଣ ପଇସା କୋଉଠୁ ଆଣିବେ ତ ଟିକେ ରିଲାକ୍ସ ତ ଦିଅନ୍ତୁ ସେ ପଇସା ଦବ କିନ୍ତୁ ଏମିତି ଜୋର ଜବରଦସ୍ତି କରି ଗଣେଶ ପୂଜା କରାଯାଏନି ନା ତେଣୁ ଆଜି କାଲି ଆପଣଙ୍କ ବାପା ହେଇଥାନ୍ତେ ସରି ଭାଇ ସେଇ ଗଣେଶ ପୂଜା ତ ପ୍ରତିବର୍ଷ ହବ ହେଲେ ତା ବାପା ଚାଲିଗଲେ ଆଉ କଣ ତା ବାପା ଫେରି ଆସିବ ଯାହା ଯେତିକି ଚାନ୍ଦା ଆଦାୟ କରିଛେ ତାକୁ ଦେଇଦେବା ହଁ ଭାଇ ଦେଇଦିଅ ଭାଇ ତ ବହୁତ ବଢିଆ ଯାଅ ମନ ଦୁଃଖ କରନି ବାପାଙ୍କ ଚିକିତ୍ସା କରିବି ହେଲା ଠିକ ଅଛି ତୋ ବାପାଙ୍କ ଚିକିତ୍ସା କରିବୁ ପ୍ରତିବର୍ଷ ଆମେ ସଂକଳ୍ପ କରୁଛୁ ଆଉ ଏମିତି ଚାନ୍ଦା ଜବରଦସ୍ତି କାଟର ଆଦାୟ କରିବୁ ଯିଏ ଯାହା ଇଚ୍ଛାରେ ଦେଲା ନହେଲେ ନିଜେ ଖଟିକି ଯେତିକି ପାରିବ ସେତିକି ଠିକ ଅଛି ଭାଇ ଠିକ ହଉ ଭାଇ ମାନେ ଏମିତି ଜବରଦସ୍ତି ଚାନ୍ଦା ଆଦାୟ କରନ୍ତୁନି ଏମିତି ଜବରଦସ୍ତି ଚାନ୍ଦା ଆଦାୟ କରି କୌଣସି ପୂଜା କରିହୁଏନି ଆପଣମାନେ ତ ଦେଖିଲେ ଭିଡ଼ିଓରେ ଆଉ ଏ ଭିଡ଼ିଓଟି ଯଦି ଆପଣମାନଙ୍କ ମନକୁ ପାଇଥାଏ ତାହେଲେ ଆମର ଚ୍ୟାନେଲ ସାବିତ୍ରୀ ଟିଭିକୁ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ